ଓଡ଼ିଶାର ଲେଡି ଗାଗା, ଓଡ଼ିଶାର ରକ୍ ଷ୍ଟାର, ସି ଇଜ୍ ନନ୍ ଅଦର ଦ୍ୟାନ୍ ନାଭିଆ ଜାୟତି। ଥ୍ୟାଙ୍କ ୟୁ ସୋ ମଚ, ବହୁତ ବଢିଆ ଇଣ୍ଟ୍ରୋଡକ୍ସନ ଥିଲା। ସମସ୍ତଙ୍କୁ ନମସ୍କାର। ମତେ ତ କିଏ ବିଜୁଳି କହି କିଏ କହେ ମହୁମେ କୋ ଛିଟା। ନାଭିଆ ଜୟନ୍ତୀଙ୍କୁ ଆଜି ବହୁତ ବହୁତ ସ୍ୱାଗତ ଆମ କଥା ହେବା ବିନ୍ଦାସ ଏଇ ସୁପର ସ୍ପେଶାଲ ଏପିସୋଡ଼ରେ। ଏବେ ତ ଆରମ୍ଭ ମାତ୍ର ହେଲା, ଆପଣ ପଚାରନ୍ତୁ, ମୁଁ ଖାଲି କହୁଥିବି। ଓକେ, ଆପଣଙ୍କ ଜର୍ନି କେମିତି ଷ୍ଟାର୍ଟ ହେଇଥିଲା? ମୋ ଜର୍ନି ସିଙ୍ଗିଂରୁ ଷ୍ଟାର୍ଟ ହେଇଥିଲା, ଫ୍ରମ୍ ୱାନ୍ ରିଆଲିଟି ଶୋ। ମୁଁ ଏମିତି ଜଷ୍ଟ ଯାଇକି ଅଡିସନ୍ ଦେଇଦେଇଥିଲି, ବିକଜ୍ ମୋ ସାଙ୍ଗମାନେ କହିଲେ କି ଯା ତୁ ଭଲ ଗାଉଛୁ। ଓକେ, ସେ ସାଙ୍ଗମାନେ ଦେ ଆର୍ ଫ୍ରେଣ୍ଡସ୍ ଆର୍ ଦ ଫର୍ଷ୍ଟ ଦେ ଆର୍ ଦ ପିଲର୍ ଅଫ୍ ସକ୍ସେସ୍ ଆଇ ଆଣ୍ଡ ମାଇ ଡାଡ୍ ଅଲସୋ। ମୋ ବାବା ବି କହିଲେ ଯା ଅଡିସନ୍ ଦେଇକି ଆସେ। ମୁଁ ସିଙ୍ଗିଂର ଅକ୍ଷର ବି ଜାଣିନଥିଲି, ବୋଲେ ଆଚ୍ଛା ହଉ ଠିକ୍ ଅଛି ଦେଇଦେବ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇଗଲା, ତାପରେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଇଗଲା, ଥାର୍ଡ଼ ମାନେ ଏମିତି ହେଇକି ଯେବେ ସେକେଣ୍ଡ ରାଉଣ୍ଡ ସିଲେକ୍ଟ ହେଲା, ତାପରେ ମୁଁ ଜାଣିପାରିଲି କି ସମଥିଙ୍ଗ ଇଜ୍ ଦେର୍, ନହେଲେ ମୋ ଭଏସ୍କୁ କାହିଁକି ମାନେ ସିଲେକ୍ସନ୍ କରୁଛନ୍ତି। ତ ସେତେବେଳେ ମୁଁ ଜାଣିପାରିଲି କି ନା ଲୋକମାନେ ଭଲ ପାଉଛନ୍ତି। ଜଜେସ୍ ମାନେ ବିକଜ୍ ବହୁତ ଗୁଣି ଜଜେସ୍ ଥିଲେ, ଆଣ୍ଡ ସେମାନେ ବି ଆଗକୁ ନେଇକି ଯାଇଛନ୍ତି, ମାନେ ଅଫକୋର୍ସ ସମଥିଙ୍ଗ ଇଜ୍ ଦେର୍। ତ ମୋତେ ଟିକେ କାମ କରିବା ପାଇଁ ପଡ଼ିବ ମୋ ସିଙ୍ଗିଂରେ। ଦେନ୍ ସେମିତି ହେଲା, ଧୀରେ ଧୀରେ ଘରେ ପ୍ରାକ୍ଟିସ୍ ସକାଳୁ ଉଠି କରିକି, ଦେନ୍ ଗୀତ ଗାଇକି, ଫିଲ୍ମସ୍ରେ ଗାଇବା, ଆଲବମ୍ସ କରିବା, ଷ୍ଟେଜ୍ ସୋଜ୍ କରିବା, ଆଜି ଏମିତି ଅଛି। ଆଜି ଏମିତି ଅଛି। ଓକେ, ତ ଏଇ ଭିତରେ ଭିତରେ ଆମେ ଗୋଟେ ଗୀତ ଶୁଣିଦେବା ଆପଣଙ୍କର, ଯେଉଁ ବି ଫେଭରେଟ୍ ସଙ୍ଗ ଯେଉଁଟାକି ଆମ ଭିୟର୍ସମାନଙ୍କୁ ଭଲ ଲାଗିବ ଶୁଣିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣଙ୍କ ସହିତ, ଆଉ ଟିକେ ମ୍ୟୁଜିକାଲ ମାହୋଲଟା କ୍ରିଏଟ୍ କରିବା ପାଇଁ, ତା ଭିତରେ ଭିତରେ ଆମେ କଥା ବି ହେଉଥିବ ଗୋଟେ ଏନି ସଙ୍ଗ। ऐसे लहरा के तू रूप रू आ गई, ऐसे लहरा के तू रूप रू आ गई, धड़कने बेतहाशा तड़पने लगी, तिर ऐसा लगा दर्द ऐसा जगा, चोट दिल पे जो खाई मजा आ गया, मेरे रश के कमर तूने पहली नजर, जब नजर से मिलाई मजा गया, मेरे रश के कमर तूने पहली नजर, जब नजर से मिलाई मजा गया, जब नजर से मिलाई मजा गया। क्या बात है କହୁଛି। ସ୍କୁଲରୁ ଷ୍ଟାର୍ଟ ହେଇଗଲାଣି କ୍ରଶ। ଗୋଟେ ପିଲାଟେ ଆମ ଆମ କ୍ଲାସରେ ପଢ଼ୁଥିଲା, ବଟ ସେକ୍ସନ ଅଲଗା ଥିଲା, ସେଇଠି କ୍ରଶ ଫାଷ୍ଟ। ଶେଫ୍ ବିକାଶ ଖାନା ଆପଣ ଜାଣିଥିବେ? ଇଣ୍ଡିଆର ଗୋଟେ ବଡ କ୍ରାଶ, ୱାର୍ଲ୍ଡ ୱାଇଡ୍ ବି କ୍ରାଶ ହେଇପାରନ୍ତି, ବଟ୍ ମୋର ବି କ୍ରାଶ ନା। ୟେସ୍, ନାଭ୍ୟାଙ୍କର କ୍ରାଶ ଆଉ ହୃତିକ ରୋଶନ, ଓଫ୍, ଅଲ୍ ଟାଇମ୍ ସବକା ଫେଭରେଟ୍, ଇଜ୍ ଅ ଗ୍ରୀକ୍ ଗଡ୍ ନା। ଲୋକ ଆମକୁ ବି କ୍ରାଶ କରୁଛନ୍ତି ନା, ଓ ମାଇ ଗଡ୍, ସେଟା ହଁ ସେଟା ବି ବଡ କଥା। ଯେମିତି ମ୍ୟାଡ଼ାମ I have a crush on you. No, also I know. ebe recently I think apanko jane sketch banaki bhi deithile, and apanko se sketch ta bahut hi sundar astila, bahut splendid astila. So Navya, apanko mu first pachara ko chahibi kon funny nickname apan pai chante? Funny nickname to nahi, but mor jatak na mor original name hochi devi, and seta mate funny lage. Original name hela devi, please devi tik ashirwad diyo mate। ଓକେ, କେହି କେବେ ସ୍କୁଲରେ ସ୍କୁଲ ଯେତେବେଳେ ଆପଣ ଘରକୁ ଯାଆନ୍ତି ଫଲୋ କରିଛନ୍ତି, ଲାଇନ୍ ମାରିଛନ୍ତି, କମେଣ୍ଟ ପାସ୍ କରିଛନ୍ତି? କମେଣ୍ଟ ପାସ୍ ବହୁତ ମୁଁ ଦେଇଛି ବି ବହୁତ ମାଡ଼। ହଁ, ଏମିତି ଆପଣ କହିଲେ କି ମୁଁ କାହାକୁ ଡରେନି, ଏଇଟା ଛୋଟବେଳେ ଟେନ୍ଥ ପର୍ଯ୍ୟନ୍ତ, ନାଇନ୍ଥ ପର୍ଯ୍ୟନ୍ତ ଆଇ ୱାଜ୍ ଲାଇକ୍ ଏମିତି ଥିଲି। ତାପରେ ତାପରେ ନା ହେଇଗଲି, ମାନେ ଆଉ ମୁଁ ମାରିଛି ବି କେତେ ଜଣଙ୍କୁ, ମାନେ କ'ଣ ତାଙ୍କର ଘର କା ଖାନା ଘର କା ଖାନା ଘର କା ଖାନା ଘର କା ଖାନା କ'ଣ ଡାଲ ଚାବଲ ନାଇଁ ପ୍ରନ୍ ଫ୍ରାଏ ଦହି ଭାତ। ଆଜି କି ବାର
ମତେ ପସନ୍ଦ ଋଷିକେଶ ଯିବା ପାଇଁ ରିଭର ରାଫ୍ଟିଙ୍ଗ ସବୁ ଟିକେ ମୁଁ ଟିକେ ଆଡଭେଞ୍ଚରସ୍ ପର୍ସନ୍ ଟ୍ରେକିଂ ୱେକିଂ ଭଲ ଲାଗେ ତ ୟେସ୍ ଫେଭରେଟ୍ କ୍ଲଥ୍ସ କ'ଣ ପିନ୍ଧିବା ପାଇଁ ବେଶୀ ଭଲ ଇଣ୍ଡିଆନ୍ ଶାଢ଼ୀ ଇଣ୍ଡିଆନ୍ ଶାଢ଼ୀ ସିରିୟସ୍ଲି ସିରିୟସ୍ଲି ମାନେ ପୁରା ସିରିୟସ୍ଲି ବଟ୍ ଆମେ ଯଦି ନାଭିଆକୁ ଲାଗିବ ଆମେ ବେଶୀ ଆମକୁ ଲାଗିବ କି ସି ଇଜ୍ ଭେରି କମ୍ଫର୍ଟେବଲ୍ ଇନ୍ ୱେଷ୍ଟର୍ଣ୍ଣ କ୍ଲଥ୍ସ ନାଇଁ କମ୍ଫର୍ଟେବଲ୍ ତ ୱେଷ୍ଟର୍ଣ୍ଣ ବଟ୍ ମୋତେ ପସନ୍ଦ ଗୋଟେ ମୋର ସଫ୍ଟ କର୍ଣ୍ଣର ଅଛି ଶାଢ଼ୀ ପାଇଁ ଆଇ ଡୋଣ୍ଟ ନୋ ୟୋର୍ ଫେଭରେଟ୍ ଆକ୍ଟର୍ ଆଣ୍ଡ୍ ଆକ୍ଟ୍ରେସ୍ ଓଡ଼ିଆରେ ବାବୁଶାନ ମହାନ ବାବୁଶାନ ଆଣ୍ଡ୍ ହିରୋଇନ୍ରେ ଭୂମିକା ଭୂମିକା ହଁ ଆଣ୍ଡ୍ ବଲିଉଡ଼୍ରେ ଆପଣ ବହୁତ ଅଛି ଲମ୍ବା ଲିଷ୍ଟ ଅଛି କେତେଟା ପଚାରିବେ କୁହନ୍ତୁ ଐଶ୍ୱର୍ଯ୍ୟା ଇଜ୍ ଦେର୍ ଆଲିଆ ଭଟ୍ଟ ଇଜ୍ ଦେର୍ ଓକେ ଆଣ୍ଡ୍ ଶବାନା ଆଜମୀ ଆକ୍ଟର୍ସରେ ତ ହୃତିକ ରୋଶନ କହିଦେଇଛି ଆଉ ତାଙ୍କର କିଛି ଲେନ୍ଦେନ୍ ନାହିଁ ୟୋର୍ ଫେଭରେଟ୍ ସିଙ୍ଗର୍ ସୁନିଧି ଚୌହାନ ସୁନିଧି ଚୌହାନ ଆଶା ଭୋସଲେ ଜୀ ଏଇଠି ଇରା ମହାନ୍ତି ବାବା ଆଣ୍ଡ୍ ଜେନ୍ସରେ କିଶୋର କୁମାର ସାର୍ ଏଇଠି ତ ବହୁତ ଜଣ ଅଛନ୍ତି ବହୁତ ଜଣ ଅଛନ୍ତି ବେଷ୍ଟେଷ୍ଟ ବଡି ଅଲାନୁ ତାଙ୍କର ଭାରି କିଶୋର ଦାଙ୍କର ମାନେ ପାଗଳ ଏବେକାରରେ ସବୁ ମୋ ସାଙ୍ଗ ସତ୍ୟଜିତ ଅଭିଜିତ ବିଷ୍ଣୁ ଭାଇ ତାରିଖ ଏବେ ତ ମୁଁ ଏଜ୍ ମୋର ରିଭର୍ସ ହଉଛି କାହିଁକି ଏତେ ଜଲ୍ଦି ହେବି